One, two, three, funky. My darling, I love you, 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 I love you. Hello guys, welcome to my new another vlog. ଆମେ ସବୁ ଫ୍ୟାମିଲି ଟ୍ରିପ୍ରେ ଗୋଟେ ନୂଆ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କେଉଁଠିକି ଯାଉଛୁ, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଟ୍ରିପ୍ରେ ଯାଉଛୁ। ଆମର ପୁରା ଫ୍ୟାମିଲି ଯାଉଛନ୍ତି ପିକନିକ୍ ପାଇଁ। ପିକନିକ୍ ତ ନୁହଁ, ଜଷ୍ଟ ଏମିତି ବୁଲିବା ପାଇଁ। ଆମ ଭାଇଙ୍କ ପୁଅ ଯେଉଁଟା ଆମର ବର୍ଷେ ପରେ ଆମର ଏଠି ଯେଉଁ ଅଛି, ଯେମିତି ସମସ୍ତଙ୍କର ଏଠି ଗୋଟେ ପରମ୍ପରା ଅଛି କି ବର୍ଷେ ମାନେ ଗୋଟେ ପିଲାକୁ ହେଇସାରିଲା ପରେ ତା ଚୁଟି ପକାଯାଏ, ମାନସିକ ଥାଏ। ତ ସେଇଟା ସେଥିପାଇଁ ଆମେ ସବୁ ଯାଉଛୁ ଆଉ ଟ୍ରିପ୍ରେ। ଦେଖନ୍ତୁ, ଇଏ ମୋ ଭାଉଜ ଆଉ ତାଙ୍କ ପଛପଟକୁ ଯିଏ ଦେଖାଉଛନ୍ତି ସିଏ ବି ଜଣେ ଭାଉଜ ମୋର। ତାଙ୍କ ପୁଅର ଚୁଟି ପଡ଼ିବ। ଆମେ ସବୁ ଯାଉଛୁ ଘଟଗାଁ ତାରିଣୀ ପାଖକୁ। ଆପଣମାନେ ଯଦି ଜାଣିଥିବେ ଘଟଗାଁ ତାରିଣୀଙ୍କ ବିଷୟରେ, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁଠି, କେଉଁ ଜିଲ୍ଲାରେ ସେଟା। ଘଟଗାଁ ତାରିଣୀ ବହୁତ ପ୍ରଖ୍ୟାତ, ଯେଉଁଟା କୁହନ୍ତି ଯାହା ବି ମାନସିକ ସେଠି କରନ୍ତି ତାହା ପୂରଣ ହୁଏ। ଆଉ ତାଙ୍କୁ କୁହନ୍ତି କି ସଙ୍କଟ ହାରିଣୀ ମା ତାରିଣୀ କହନ୍ତି ବି। ସେ ବହୁତ ଫେମସ୍, ମାନେ ବହୁତ ପ୍ରତ୍ୟକ୍ଷ ଦେବୀ। କେଉଁଝର ଜିଲ୍ଲାରେ ଅବସ୍ଥିତ ମା ଘଟଗାଁ ତାରିଣୀ ମନ୍ଦିର। ଯେଉଁମାନେ ବି ଯାଇନାହାନ୍ତି, ନିଶ୍ଚୟ ସେଠିକି ଯାଇକି ନିଜର ମନସ୍କାମନା ପୂରଣ କରନ୍ତୁ। ନିଶ୍ଚୟ ସେଟା ସଫଳ ହେବ, ପୂରଣ ବି ହେବ। ଆପଣମାନେ ଯାଇକି ଥରେ ଦେଖନ୍ତୁ, ବହୁତ ଭଲ ବି ଜାଗା ହେଇଛି। ମା ଘଟଗାଁ ତାରିଣୀ ଆବିର୍ଭାବ ହେଇଥିଲେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସୀତାଙ୍କୁ ଯେତେବେଳେ ରାବଣ ହରଣ କରି ନେଇଯାଇଥିଲେ, ସେତେବେଳେ ମା ଦୁର୍ଗାଙ୍କୁ ସେ ସ୍ମରଣ କରିଥିଲେ କି ମାନେ ସେ ଯେଉଁ ଯୁଦ୍ଧ କରିବାକୁ ଯାଉଥିଲେ, ସେଥିପାଇଁ ସେ ସଙ୍କଟକୁ ହରଣ କରିବା ପାଇଁ ମା ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରିଥିଲେ। ତ ସେଥିଲାଗି ଦୁର୍ଗା ମା ତାରିଣୀଙ୍କ ରୂପରେ, ସେ ସଙ୍କଟ ହାରିଣୀ ତାରିଣୀ ରୂପରେ ସେଠି ଆବିର୍ଭାବ ହେଇଥିଲେ। ଆଉ ତାପରେ ଯେତେବେଳେ କାଞ୍ଚି ରାଜା ଯେତେବେଳେ ସେଠି କାଞ୍ଚି ରାଜାଙ୍କ ସେତେବେଳେ ରାଜୁତି ଥିଲା, ଯେତେବେଳେ ସେ ରାଜ୍ୟରୁ ଯେତେବେଳେ ପୁରୁଷୋତ୍ତମ ଦେବ ପୁରୀକୁ ଯେତେବେଳେ ଯୁଦ୍ଧ କରିକି ନେଇ ଆସିଥିଲେ ଗଣେଶଙ୍କ ମୂର୍ତ୍ତି ଆଉ ତାରିଣୀଙ୍କ ମୂର୍ତ୍ତି ପୁରୀକି ନେଇ ଆସିଥିଲେ, ତାପରେ କେଉଁଝରର ରାଜା ଯେତେବେଳେ ସେ ତାରିଣୀ ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ। କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ଥିଲେ, ସେତେବେଳେ ସେ ପୁରୀକୁ ଆସିଥିଲେ ବୁଲିବା ପାଇଁ। ସେ ପୁରୁଷୋତ୍ତମ ଦେବଙ୍କୁ ଅନୁରୋଧ କରିଥିଲେ କି ମା ତାରିଣୀଙ୍କୁ ତାଙ୍କ ସହିତ କେନ୍ଦୁଝର ନେଇଯିବା ପାଇଁ। ଯେହେତୁ ତାରିଣୀ ମା ଜଣେ ପଥର ମୂର୍ତ୍ତି ଥିଲେ, ତ ରାଜା କହିଲେ କି ଆପଣ କେମିତି ନେଇକି ଯିବେ ମାଆଙ୍କୁ? ତ ସେଥିଲାଗି ମାଆଙ୍କ ପାଖକୁ ସେ ପ୍ରାର୍ଥନା କଲେ ଆଉ ମା ତାଙ୍କୁ ସ୍ୱପ୍ନାଗତ କଲେ କି ତୁ ଯେଉଁ ଯେଉଁ ବାଟରେ ଯିବୁ ମୁଁ ତ ପଛେ ପଛେ ଯିବି, ଆଉ ତୁ ଯଦି ପଛକୁ ଅନେଇ ଦେବୁ ତ ମୁଁ ସେଇଠି ହିଁ ଅବସ୍ଥାନ କରିବି, ମୁଁ ଆଗକୁ ଯିବିନି, ସେଇଠି ମୁଁ ପଥର ମୂର୍ତ୍ତି ପାଲଟି ଯିବି। ତ ସେଇ ରୂପରେ ସେ ଆଗେ ଆଗେ ଚାଲିଲେ, ମା ତାଙ୍କ ପଛେ ପଛେ ଚାଲିଲେ। ମାଆଙ୍କ ଲୀଳା ତ ଅପାର। ତ ମା ସେଠୁ ସେ ଯେଉଁ ଜାଗାରେ ଅବସ୍ଥାନ କରିବାକୁ ମା ଚାହୁଁଥିଲେ, ତ ସେଇଠି ତାଙ୍କ ପାଉଁଜି ଆବାଜ ଶୁଭିଲାନି। ତ ସେଥିଲାଗି ରାଜା ପଛକୁ ଅନେଇ ଦେଲେ, ତ ସେଇଠି ହିଁ ମା ଅବସ୍ଥାନ ହିଁ କରିଛନ୍ତି। ସେଇଠି ପଥର ମୂର୍ତ୍ତି ପାଲଟିଗଲେ ଆଉ ସେଇଠି ହିଁ ଏପର୍ଯ୍ୟନ୍ତ ସେଇଠି ହିଁ ଅଛନ୍ତି। ଶାଳ ଯେଉଁ ଶାଳ ବଣ ଥିଲା, ତ ସେଇଠି ହିଁ ମା ଅବସ୍ଥାନ ଏବେ କରୁଛନ୍ତି। ଏବେ ସବୁ ବହୁତ ମାନେ ଡେଭଲପ୍ ହେଇଗଲାଣି, ସବୁ ମନ୍ଦିର ହେଇଗଲାଣି। ମା ତାରିଣୀଙ୍କର ଆବିର୍ଭାବର କାହାଣୀ ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣମାନେ ଏଇଟା ଜାଣିନଥିଲେ, ଗୋଟେ ନ୍ୟୁ ଥିଙ୍ଗସଟେ ଆପଣମାନେ ଜାଣିଲେ ମୋ ଠାରୁ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମେ ଏବେ ରୋଡ଼ରେ, ଆମେ ଯାଜପୁର ରୋଡ଼ରେ ଆମ ଦୁଇ ଭାଇ ରୁହନ୍ତି, ତ ସେମାନେ ବି ଆମ ସହିତ ଯିବେ। ତ ସେଥିଲାଗି ଆମେ ସେମାନଙ୍କୁ ନେବାକୁ ତାଙ୍କ ରୁମ୍କୁ ଆସିଛୁ। ଇଏ ହେଉଛନ୍ତି ତାଙ୍କ ସେ ଭାଇ। ଆମେ ତାଙ୍କ ରୁମ୍କୁ ଯାଉଛୁ। ଏ ପୁଅର ଆମର ଚୁଟି ପଡ଼ିବ, ତାଙ୍କରି ବାପା ଯିଏ ହେବେ ସିଏ ସେଇ ଭାଇ ହିଁ ଏଇଠି ରୁହନ୍ତି। ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ। ଆଉ ଆପଣ, ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, because ମୁଁ ଖାଲି ବ୍ଲଗ୍ ନୁହେଁ, ମୁଁ ଓଏସ୍ଏସ୍ଟି, ସିଟିଟି ଆଉ ଓଟିଟି ପାଇଁ ପ୍ରିପାରେସନ୍ ହୁଏ। ତ ଆପଣମାନଙ୍କୁ କିଛି ଇନଫର୍ମେସନ୍ ବି ମୋଠୁ ମିଳିଯାଇପାରେ। ତ ମୁଁ କିଛି କେଉଁ ବୁକ୍ ଆପଣ ପଢ଼ିବେ, କ'ଣ କରିବେ, ତ ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେବି। ମୁଁ ଗୋଟେ ବ୍ଲଗ୍, ଗୋଟେ ଭିଡ଼ିଓଟେ ବି ବନେଇଛି କେଉଁ ବୁକ୍ ପାଇଁ, ତ ସେଇଟା ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିନି। ତ ଯଦି ଆପଣ ମାନେ ସାଙ୍ଗେ ସାଙ୍ଗେ ଏବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣ ବହୁତ ବଡ଼ ଇନଫର୍ମେସନ୍ଟେ ଆପଣ ମିସ୍ କରିଦେବେ। ତ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଆମେ ଏବେ ଯାଉଛୁ ତାଙ୍କ ରୁମ୍କୁ, ମାନେ ଏଣ୍ଟ୍ରି କରୁଛୁ। ଏଇଟା ରେଣ୍ଟର, ରେଣ୍ଟରେ ସେମାନେ ଅଛନ୍ତି ଏଇ ଘରଟା। ଯେହେତୁ ଭାଇ ଭାଉଜ ଆଉ ଗୋଟେ ଭାଇ, ଦୁଇ ଭାଇ ଆଉ ଭାଉଜ ରହୁଛନ୍ତି। ତ ଏଟା ଭାଉଜ ପଳେଇ ଆସିଥିଲେ, ଏବେ ଘରକୁ ପଳେଇ ଆସିଥିଲେ। ତ ଖାଲି ଏବେ ଦୁଇ ଭାଇ ଅଛନ୍ତି। ଏଇ ପୁଅର ଏବେ ସେଠି ଚୁଟି ପଡ଼ିଯିବ, ତ ସେଥିଲାଗି ଆମେ ଯାଉଛୁ। ଏଇ ପୁଅଙ୍କୁ ଦେଖନ୍ତୁ, ଇଏ ଝିଅ ହେଉଛନ୍ତି ମୋ ଦେଇଙ୍କ ଝିଅ। ସିଏ ଆମ ଘରକୁ ଆସିଛି, ତ ସେ ବି ଆମ ସହିତ ଯାଉଛି ତାରିଣୀ। ଦେଖନ୍ତୁ, ଆପଣମାନେ ଙ୍କୁ ତାରିଣୀ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ ଆପଣମାନେ। ଏ ସାଙ୍ଗେ ଆମେ ଏବେ ହେଇଗଲୁ, ତ ତାଙ୍କ ରୁମ୍ରୁ ପଳେଇ ଆସିଲୁଣି। କିଛି ସମୟ ସେଠି ରହିଥିଲୁ ତାଙ୍କ ରୁମ୍ରେ ସମସ୍ତେ। ଯେହେତୁ ସକାଳୁ ସକାଳୁ ଆମେ ବାହାରିକି ଯାଇଥିଲୁ, ତ ସମସ୍ତେ ଟିକେ, ଯେହେତୁ ବହୁତ ଏବେ ଥଣ୍ଡା ପଡ଼ିଗଲାଣି, ତ ବାପା ହେରିକା ଟିକେ ଚାହା ଫାହା ପିଇଲେ ସେଠି। ସେଠି ପିଇକି ଆମେ ସେଠୁ ବାହାରି ପଳେଇ ଆସିଲୁ। ତଥାପି ଆମର ସେଠି ପହଞ୍ଚିବାକୁ ବହୁତ ଜ୍ୟାଦା ଲେଟ୍ ହେଇଯାଇଥିଲା। ଚୁଟି ଯେହେତୁ ସେଠି ଆପଣମାନେ ଜାଣିଥିବେ କୋଭିଡ଼ ସିଚୁଏସନ୍, ସେଠି ବହୁତ ଲାଇନ୍ ଦେବାକୁ ପଡ଼ୁଛି ଆଉ ବହୁତ ଲେଟ୍ ହେଇଗଲା। ଆମେ ଆଉ କୁଆଡ଼େ ବି ଯାଇପାରିଲୁନୁ। ଭୀମକୁଣ୍ଡ ଯିବାର ଥିଲା, ଆହୁରି ସେଠି ସାନ ଘାଗରା, ବଡ଼ ଘାଗରା, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଆମେ ଯାଇପାରିଲୁନି, ବହୁତ ଜ୍ୟାଦା ଲେଟ୍ ହେଇଗଲା। ଆମେ ଖାଲି ତାରିଣୀ ପାଖରୁ ହିଁ ପଳେଇ ଆସିଲୁ। ଚୁଟି ପଡ଼ୁ ପଡ଼ୁ ସେଇଟା ହିଁ ଲେଟ୍ ହେଇଗଲା। ତ ତାପରେ ଆମେ ମାଆଙ୍କ ଦର୍ଶନ କଲୁ। ମାଆଙ୍କ ଦର୍ଶନ କରିସାରିଲା ପରେ ସେଠି ମାଆଙ୍କ ପହଡ଼ ବି ପଡ଼ିଗଲା, ଆଉ ଭାଇ ଭାଉଜ ବି ଦର୍ଶନ କରିପାରିଲେନି। ତ ତାପରେ ପୁଣି 3:30 ବେଳେ ଯାଇକି ପୁଣି ପହଡ଼ ଖୋଲିଲା। ଯଦି ଆପଣମାନେ ଯାଉଛନ୍ତି, ତାହେଲେ ମୁଁ କହିଦେଉଛି ଟାଇମ୍ଟା। ଯଦି ଆପଣ ଯାଉଛନ୍ତି, ଶୀଘ୍ର ଯାଆନ୍ତୁ। 12:30 ପରେ ପହଡ଼ ପଡ଼ିଯିବ, ଆପଣ ଦର୍ଶନ କରିପାରିବେନି। ପୁଣି 3:30ରେ ଯାଇକି ଓପନ୍ ହେବ, ତାପରେ ଯାଇକି ଆପଣ ଦେଖିପାରିବେ। ଯଦି ଆପଣ ଯାଉଛନ୍ତି, ତାହେଲେ ତା ପୂର୍ବରୁ ଯାଆନ୍ତୁ, ନହେଲେ 3:30 ପରେ ଯାଆନ୍ତୁ, ଆପଣମାନେ ଦର୍ଶନ କରିପାରିବେ। ଏବେ ଦେଖନ୍ତୁ, ଆମେ ଏବେ କେଉଁଝରରେ ପହଞ୍ଚି ଗଲୁଣି। ଏଠି ପାହାଡ଼, ବହୁତ ସୁନ୍ଦର ଜାଗା, ପାହାଡ଼। ସେଠି ଯେଉଁଟା କୁହନ୍ତି ବୈତରଣୀ, ଯେଉଁ ଆମ ନଦୀ ଅଛି, ସେଇଠୁ ବି ବାହାରିଛି। ଯେଉଁଟା କୁହନ୍ତି ବୈତରଣୀ ବାହାରିଛି। ଭୀମକୁଣ୍ଡ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ଝରଣା, ବହୁତ ସୁନ୍ଦର ସୁନ୍ଦର, କିନ୍ତୁ ଆମେ ଯାଇପାରିଲୁନି। ବହୁତ ମିସ୍ ହେଇଗଲା ଆମର, ବହୁତ ଭୁଲ ହେଇଗଲା। ଏଠି ବହୁତ ଶୀଘ୍ର ଯିବାର ଥିଲା। ତା କିନ୍ତୁ ଆପଣମାନେ ଯଦି ଯିବେ, ସବୁ ଜାଗା ବୁଲିକି ଆସିବେ। ବହୁତ ସୁନ୍ଦର ସୁନ୍ଦର ଜାଗା, ଆଉ ପିକନିକ୍ ପାଇଁ ତ ବେଷ୍ଟ ସେ ଜାଗା, ସେ ସେପଟ ଏରିଆ ସବୁ। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ ଘଟଗାଁରେ। ଆପଣମାନେ ଭିଡ଼ରୁ ଜାଣିପାରୁଥିବେ, ବହୁତ ଲୋକ ସେଠି ଆସିଥିଲେ। କୋଭିଡ଼ ସିଚୁଏସନ୍ ଯେମିତିଆ, ତ ଆମେ ସମସ୍ତେ ପ୍ରପରଲି ମାସ୍କ ଫାସ୍କ ନେଇକି ଯାଇଥିଲୁ ଅବଶ୍ୟ। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖୁଛି, ଦେଖନ୍ତୁ ଘଟଗାଁ ମା ତାରିଣୀଙ୍କ ତା ଗେଟ୍ଟା। ଆଗରୁ ଯେଉଁ ସିଚୁଏସନ୍ ଥିଲା ନା, ସେଠି ଫାଷ୍ଟ ଗେଟ୍ରେ ଏଣ୍ଟ୍ରି ହେଇଯାଉଥିଲା ମାଆଙ୍କ ମନ୍ଦିର କୁ ଯିବା ପାଇଁ, କିନ୍ତୁ ଏବେ କୋଭିଡ଼ ପାଇଁ ସେଇଟା ବନ୍ଦ କରିଦେଇଛନ୍ତି। ତ 3 ନମ୍ବର ଗେଟ୍ରେ ଯାଇକି ସେଇଟା ଏଣ୍ଟ୍ରି କରି ହେଉଛି ମାଆଙ୍କ ଦର୍ଶନ ପାଇଁ। ଭିତରକୁ ଯିବାକୁ ଟୋଟାଲି ଫୋନ୍ ବି ଆଲାଉ ନାହିଁ। ତ ମୁଁ ଭିତର ଭିଡ଼ିଓ ମୁଁ କିଛି ବି କରିପାରିଲିନି, ମାଆଙ୍କ ଦର୍ଶନ ଭିଡ଼ିଓ। ଏଇଟା ମାଆଙ୍କ ବାହାର ମନ୍ଦିର ବେଢ଼ାର ଗୋଟେ ମନ୍ଦିର ଥିଲା, ଶିବ ମନ୍ଦିର, ସେଇଠିକାର ଭିଡ଼ିଓ ଇଏ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଏଇଟା ମାଆଙ୍କ ବେଢ଼ାଟା। ଏଇଟା ଫ୍ରଣ୍ଟରେ, ଏଇଟା ମୁଁ ଫାଷ୍ଟ ଗେଟ୍ରେ ମୁଁ ଏଇଟା ଭିଡ଼ିଓଟା କରିଥିଲି। ଏଇଟା ହେଉଛି ମନ୍ଦିରଟା, ଫ୍ରଣ୍ଟ ମନ୍ଦିରଟା, କିନ୍ତୁ ଏଇପଟେ ଏବେ ଯିବାକୁ ଦେଉନାହାନ୍ତି। ମୁଁ ଏଠି ଆମେ ସମସ୍ତେ ଅଛୁ। ଇଏ ମୋ ମା, ଇଏ ଭାଉଜ, ଇଏ ମୋ ଭାଇ, ଆମେ ସବୁ ପୁରା ହୋଲ୍ ଫ୍ୟାମିଲି। ଆମର ତ ଯେମିତି କହିଲି, ଆମର ବହୁତ ବଡ଼ ଫ୍ୟାମିଲି, ଆପଣମାନେ ତ ଜାଣିପାରିବେନି, ତ ଆପଣମାନେ ଖାଲି ଦେଖିଦିଅନ୍ତୁ। ଆଉ ଏଇଠି ଆମେ ସବୁ ଫଟୋ, ସବୁ ଫଟୋ ସୁଟ୍ ହେଉଥିଲା, ତ ମୁଁ ସେଇଠି ଟିକେ ବ୍ଲଗ୍ କରିଦେଇଥିଲି। ଏମାନେ ସବୁ ଯେଉଁ ଫଟୋ ସବୁ ଉଠାଉଛନ୍ତି, ସମସ୍ତେ ଷ୍ଟାଚୁ ହେଇଯାଇଛନ୍ତି। ଏମିତି ସବୁ ସେଠି ମସ୍ତି, ବହୁତ ମସ୍ତି ହେଲା। ତ ଖାଲି ଟିକେ ଲେଟ୍ ହେଇଗଲା ତ ପହଞ୍ଚୁ ପହଞ୍ଚୁ, ତ ସେ ନାଇଁ କିଛି ବି ଆମେ କ'ଣ ଆଉ କୁଆଡ଼େ ଯାଇପାରିଲୁନି। ତ ଏଇଟା ଦେଖନ୍ତୁ, ଏଇ ଇୟରିଂ ଆମେ ସବୁ ସେଠି ସପିଂ କରୁଥିଲୁ। ସେମିତି କିଛି ତ କିଛି ସେମିତି କିଛି ନାହିଁ ଜିନିଷ, ବାସ୍ ଖାଲି ଚୁଡ଼ି, ଇୟରିଂ। ଆଉ ଯେହେତୁ ତାରିଣୀ ମାଆଙ୍କ ସେଠି ନଡ଼ିଆ ବହୁତ ଫେମସ୍, ମାନେ ନଡ଼ିଆ ଭୋଗ ଦିଆଯାଏ, ତ ସେଇ ନଡ଼ିଆ ତେଲ, ନଡ଼ିଆ ଲଡ଼ୁ, ମାନେ ଏଇସବୁ ଭୋଗ ଜିନିଷ ମିଳେ। ଆଉ ନଡ଼ିଆ ତେଲ ସେଠି ବହୁତ ଭଲ, ମାନେ ପିଓରଲି ନଡ଼ିଆ ତେଲ ଆପଣ ଯଦି ଖୋଜୁଛନ୍ତି, ତାହେଲେ ସେଇଠୁ ହିଁ ଆପଣଙ୍କୁ ମିଳିଯିବ ପିଓର ନଡ଼ିଆ ତେଲ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଏଇ ଇୟରିଂ ମୁଁ ଆପଣଙ୍କୁ ଦେଖାଉଛି। ଇୟରିଂରୁ ମୁଁ 2ଟା ଇୟରିଂ ଆଣିଛି, ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଏସବୁ ସେଇଠି ସବୁ ରାସ୍ତା କଡ଼ରେ ସବୁ ଜାଗା ଦେଖନ୍ତୁ ଆପଣମାନେ। ମନ୍ଦିର ସାଇଡ଼୍ରେ ଏସବୁ ଦୋକାନ ସବୁ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ତେଲ, ଏଇ ବୋଟଲ ଯେଉଁ ଥୁଆ ହେଇଛି, ସେଇଟା ହେଉଛି ତେଲ, ନଡ଼ିଆ ତେଲ। ମାନେ ସେ ପିଓରଲି ନଡ଼ିଆ ତେଲଟା ହିଁ ସେଠି ବାହାର କରାହେଇକି ଏଇ ବୋଟଲ ସବୁରେ ବିକ୍ରି କରାହେଉଛି। ଦେଖନ୍ତୁ, ଏଇଟା ବହୁତ ମାନେ ବଢ଼ିଆ ଦେଖାହେଉଛି, ସେ ନାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ସବୁ ସୋ ପିସ୍ ସବୁ ବଢ଼ିଆ ଭଲ ଭଲ ସବୁ ସୋ ପିସ୍ ଥିଲା, କିନ୍ତୁ ରେଟ୍ ଟିକେ ସେଠି ବହୁତ ବେଶୀ। ସବୁ ରେଟ୍ ବେଶୀ ନୁହଁ, ଏମିତି ଗୋଟେ ଗୋଟେ ଜିନିଷ ବହୁତ ବେଶୀ ରେଟ୍ ଅଛି, ମାନେ ଅନ୍ୟ ଜାଗା ଠାରୁ। ଦେଖନ୍ତୁ ଆପଣମାନେ, ଏଇଠି ଆମେ ବହୁତ ମାନେ ଗାଡ଼ିଟା ବହୁତ ଦୂରରେ ଥୁଆ ହେଇଥିଲା, ତ ଆମେ ସେଠିକି ସବୁ ଚାଲିକି ଯାଉଛୁ ମନ୍ଦିର ପାଖରୁ। ଏସବୁ ଜାଗା ସବୁ ଦେଖନ୍ତୁ। ଏଇଟା ହେଉଛି 2 ନମ୍ବର ଗେଟ୍, ଏଇଟା 2 ନମ୍ବର ଗେଟ୍। ସେମାନେ ବହୁତ ଲୋକ ଆସନ୍ତି ସେଠି, ମାନେ ପିଲାଙ୍କ ଚୁଟି ପକାଇବା ପାଇଁ ବହୁତ ମାନସିକ ଥାଏ, ତ ସେଥିଲାଗି ବହୁତ ଭିଡ଼ ସେଠି ହୁଏ। ଆଉ ମାଆଙ୍କର ତ ଚୈତି ପୁନେଇ ଯେଉଁଟା ଆମେ କୁହନ୍ତି, ସେଇଟା ହେଉଛି ଫେମସ୍ ସେଠି ପର୍ବ। ସେଠି ଭଲ ଆକାରରେ ହୁଏ ଚୈତି ପର୍ବ। ଆମେ ତାପରେ ସେଠୁ ପଳେଇ ଆସିଲୁ। ବହୁତ ରାତି ବି ହେଇଯାଇଥିଲା, ତ ଆମେ ଆଉ କିଛି ବ୍ଲଗ୍ କରିପାରିଲୁନି। ଆଉ ଲେଟ୍ ମାନେ ବାହାରୁ ବାହାରୁ ବହୁତ ଲେଟ୍ ହେଲା, ଦେଖିପାରୁଥିବେ କେତେ ପୁରା ସନ୍ଧ୍ୟା ହେଇଗଲା। ତ ଆମେ ଆଉ କୁଆଡ଼େ ଯାଇପାରିଲୁନି, ସେଥିଲାଗି ଟିକେ ମନ ଦୁଃଖ ହେଲା। ତ ଆଉ ଆମେ ଭାବିଥିଲୁ କି ଭୀମକୁଣ୍ଡ ଯିବା ପାଇଁ, କାରଣ ସେ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଜାଗା। ତ ମୁଁ ଆମେ କେବେ ବି ମୁଁ ଯାଇନଥିଲି ତାରିଣୀ ମନ୍ଦିର, ଏଇଟା ମୋର ଫାର୍ଷ୍ଟ ଟାଇମ୍ ସେଇପଟ ଏରିଆକୁ। ଆଉ ଭାଉଜ ଯିଏ, ଯେଉଁ ଭାଉଜଙ୍କୁ ଦେଖୁଥିଲି, ସେ ଭାଉଜ ବହୁତ ଥର ଯାଇଛନ୍ତି, ତ ସିଏ କହୁଥିଲେ ଭୀମକୁଣ୍ଡ, ଭୀମକୁଣ୍ଡ ସବୁ ଜାଗା ଯିବା ପାଇଁ, କିନ୍ତୁ ଆମେ ଯାଇପାରିଲୁନି। ଆଉ ଏଇ ଜାଗାରେ ଆମେ ରହିଥିଲୁ, ମାନେ ସେ ସନ୍ଧ୍ୟାବେଳେ ସେଠି ଆମେ ଚାହା ଫାହା ପିଇବା ପାଇଁ। ତ ସେଇ ଜାଗାଟା ମୁଁ ଆପଣଙ୍କୁ ସେୟାର କରିଦେଲି ଟିକେ ଅଳ୍ପ ଟିକେ। ଆମେ ଘରେ ପହଞ୍ଚୁ ବହୁତ ଲେଟ୍ ଯାଇଥିଲା, ତ ମୁଁ ଏତିକି କରିଥିଲି ଭିଡ଼ିଓ। ତ ନିଜେ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିଲା, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ମୁଁ ଯେମିତି କହିଲି କି ଯେଉଁ ବୁକ୍ର ଭିଡ଼ିଓଟା ମୁଁ ଶୀଘ୍ର ନେଇକି ଆସୁଛି, ନିଶ୍ଚୟ ତାକୁ ଦେଖିବେ। ଏବେ ରହୁଛି, ବାଏ ବାଏ।